ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ଇଜି ପ୍ରୋସେସ୍ରେ କମ୍ ଟାଇମ୍ରେ କମ୍ ସାମଗ୍ରୀରେ ଗୋଟେ ବ୍ରେକଫାଷ୍ଟ ବନେଇବା, ଯେଉଁଟାକି ପିଆଜ ପରଟା। ଫ୍ରେଣ୍ଡସ୍, ଏଇଠି ମୁଁ 4ଟି ପିଆଜ ନେଇ ନେଇଛି, ଗୋଟେ ଟମାଟୋ, କିଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ। ଏଇଠି ମୁଁ ସବୁ ଚପରେ କାଟି ନେଇଛି। ଫ୍ରେଣ୍ଡସ୍, ଆମେ ଏଇଠି 2 କପ୍ ଅଟା ନେଇ ନେଇଛେ, ସେଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା, 2ରୁ 3 ସ୍ପୁନ୍ ରିଫାଇନ୍ ଅଏଲ୍ ନେଇକି ତାକୁ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଏଭଳି ଭାବେ ମୁଁ ମିକ୍ସ କରି ନେଇଛି। ତାକୁ ଅଳ୍ପ ପାଣି ଦେଇ ଦେଇ ଦଳିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଅଟାକୁ ଦଳି ନେଉଛି। ଏଇଠି ଆମର ଅଟାଟି ଦଳି ହେଇଗଲାଣି। ଫ୍ରେଣ୍ଡସ୍, ଆକୁ ଆମେ ଏବେ ସାଇଡ଼୍ରେ ରଖି ନେବା। ଗୋଟେ କଡ଼େଇ ନେବା, ସେଥିରେ 2ରୁ 3 ସ୍ପୁନ୍ ଅଏଲ୍ ଦେଇଦେବା, ଜିରା ସୋରିଷ ନେଇ ନେବା, ଚପରେ କାଟି ରଖିଥିବା ପିଆଜକୁ ପକାଇ ନେବା। ଏଇଠି ମୁଁ ପିଆଜକୁ ଟିକେ ଫ୍ରାଏ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମୁଁ ଟିକେ ଫ୍ରାଏ କରିନେଲି ପିଆଜ। ସେଥିରେ ଆମେ ଏବେ କିଛି ହଳଦୀ ପାଉଡ଼ର, ଚିଲି ପାଉଡ଼ର ପକାଇ ନେବା। ଫ୍ରେଣ୍ଡସ୍, ଏଇଠି ମୁଁ ହଳଦୀ ଆଉ ଚିଲି ପାଉଡ଼ର ପକାଇ ନେଇଛି। ଫ୍ରେଣ୍ଡସ୍, ଟେଷ୍ଟ ଅନୁସାରେ କିଛି ଲୁଣ ନେଇ ନେବା। ଲୁଣ ନେଇକି ତାକୁ ଦେଇକି ତାକୁ ପୁଣି ଫ୍ରାଏ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମୁଁ ପିଆଜକୁ ଫ୍ରାଏ କରୁଛି। ଆଉ ଏବେ ମୁଁ ଚପରେ ରଖିଥିବା ଟମାଟୋ, ରସୁଣ, କଞ୍ଚା ଲଙ୍କାକୁ ଚପରେ କାଟିଥିଲି, ସେଇଟାକୁ ବି ପକାଇ ନେବା, ଆଉ ଭୃସଙ୍ଗ ପତ୍ରକୁ ବି ପକାଇ ନେବା। ଦେଖନ୍ତୁ ଏବେ ସବୁ ମୁଁ ପକାଇ ଦେଇକି ତାକୁ ଫ୍ରାଏ କରିବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଟିକେ କଲର୍ ଚେଞ୍ଜ ହେଇଗଲାଣି, ଆମ ପିଆଜଟି ଫ୍ରାଏ ହେଇଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମେ ଗରମ ମସଲା ପକାଇଦେବା। ଗୋଟେ ସ୍ପୁନ୍, ଗୋଟେ ହାଫ୍ ସ୍ପୁନ୍ ଆମେ ଗରମ ମସଲା ପକାଇ ନେଲେ। ପୁଣି ତାକୁ ଟିକେ ଆମେ ଫ୍ରାଏ କରିଦେବା। ତାକୁ ଏବେ ଆମେ କାଢ଼ିଦେବା। ଫ୍ରେଣ୍ଡସ୍, ପିଆଜଟା ପୁରଟା ହେଇଗଲାଣି, ଆମେ ତାକୁ କାଢ଼ିକି ଥଣ୍ଡା କରିକି ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ମୁଁ ଯେଉଁ ଅଟାକୁ ଦଳି ରଖିଥିଲି ତାକୁ ଏବେ ନେବା, ଛୋଟ ଛୋଟ ବଲ୍ସ ଆକାରରେ ଆମେ ତାକୁ କାଢ଼ି ରଖିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମୁଁ ସବୁ ବଲ୍ସ କରି ନେଇକି ରଖିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ସବୁ ବଲ୍ସ କରିନେଲି। ଫ୍ରେଣ୍ଡସ୍, ଦେଖନ୍ତୁ ଏ ବଲ୍ସରୁ ଗୋଟେ ନେବା, ଆମେ ବେଲଣା ବାଡ଼ିରେ ଅଳ୍ପ ଟିକେ ଅଏଲ୍ ଦେଇକି ସେଠି ଛୋଟ ଗୋଟେ ବଲ୍ସ ନେଇକି ତାକୁ ଆମେ ବେଲି ନେବା। ଏଇଠି ମୁଁ ବେଲି ନେଲି, ଆଉ ତା ମଝିରେ ଆମେ ଯେଉଁ ପିଆଜ ମସଲା ରଖିଥିଲେ ସେ ତାକୁ ଦେଇଦେବା ପୁର ଆକାରରେ। ପୁର ଦେଇକି ତାକୁ ଏଇଭଳି ଭାବରେ ଆମେ ଆଉଥରେ ପୁର ବନ୍ଦ ଭିତରେ ପୁର ଦେଇକି ଆଉଥରେ ବେଲି ନେବା। ଦେଖନ୍ତୁ ଏଇଭଳି ଭାବେ ବେଲି ନେବେ। ଏଇଠି ମୁଁ ପରଟା ଗୁଡ଼ିକୁ ପୁର ଦେଇକି ବେଲି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଭଳି ଭାବେ ବେଲି ନେବେ। ଫ୍ରେଣ୍ଡସ୍, ଟିକେ ଫାଟିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ସେ ବାହାରିବନି। ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗୁଛି। ଫ୍ରେଣ୍ଡସ୍, ନିଶ୍ଚୟ କରିକି ଖାଇବେ। ଏଇଠି ଆମର ବେଲି ହେଇଗଲାଣି। ଆମେ ଗୋଟେ ତାୱା ନେବା, ସେଥିରେ କିଛି ଅଏଲ୍ ଦେଇକି ସେ ପରଟାକୁ ପକାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ପରଟାକୁ ପକାଇ ନେଇଛି। ଏବେ ଆମେ ତାକୁ ଓଲଟେଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କଲର୍। ଏଇଠି ମୋ ପରଟାଟି ହେଇ ଆସିଲାଣି, ଆକୁ ଏବେ ଆମେ କାଢ଼ିଦେବା। ଫ୍ରେଣ୍ଡସ୍, ସେମ୍ ପ୍ରୋସେସ୍ରେ ଆମେ ଆଉଥରେ ତାୱାରେ ଟିକେ ଅଏଲ୍ ଦେବା, ଆଉ ଗୋଟିଏ ପରଟାକୁ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପକାଇ ନେଲି, ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆଉଥରେ ଓଲଟେଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ପରଟାଟା ହେଇ ଆସିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପରଟା ହେଇଗଲାଣି। ଫ୍ରେଣ୍ଡସ୍, ରେଡ଼ି ହେଇଗଲାଣି। ଏଭଳି ଭାବେ ଶୀତ ଦିନରେ ପିଆଜ କମ୍ ସମୟ କମ୍ ସାମଗ୍ରୀରେ ବହୁତ ଟେଷ୍ଟି ବ୍ରେକଫାଷ୍ଟ ହେଉଛି। ପିଲାମାନେ ଖୁସିରେ ଖାଇନେବେ। ଫ୍ରେଣ୍ଡସ୍, ନିଶ୍ଚୟ କରନ୍ତୁ।